ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୃତୀୟ ବିଷୟଟିକି ପଢ଼ିବା, ଯାହାର ନାମ କହିବା ଆଗରୁ କରିବା। ପିଲାମାନେ, ତୁମେମାନେ ଜାଣିଛ, ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମେ ପାଳନ କରୁ, ଯେପରି ଗୁରୁ ଦିବସ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ, ନେତାଜୀ ଜୟନ୍ତୀ, ଅଗଷ୍ଟ 15, ଜାନୁଆରୀ 26 ଇତ୍ୟାଦି ଇତ୍ୟାଦି। ଆମେ ଜନ୍ମଦିନ ପାଳନରେ ମହାପୁରୁଷମାନଙ୍କର ଫଟୋ ରଖି ତାପରେ ଫୁଲ, ଚନ୍ଦନ, ଧୂପ ଦେଇ ପୂଜା କରିଥାଉ। ଗୁରୁଜୀ ଗୁରୁମା ମାନେ ସେମାନଙ୍କ ବିଷୟରେ ଆମକୁ ବହୁତ କଥା କହିଥାନ୍ତି, ପୁଣି ମିଠା ମଧ୍ୟ ଦେଇଥାନ୍ତି। ଆମେ ଖାଇକି ଆସିଥାଉ। ଠିକ୍ ସେହିପରି ସାନୁ ତୁମରି ବୟସର ପିଲାଟିଏ। ସେ ମଧ୍ୟ ଯାଇଥିଲା ଗାନ୍ଧୀ ଜୟନ୍ତୀ ପାଳନ କରିବା ପାଇଁ ତା ବିଦ୍ୟାଳୟକୁ। ସେ ବିଦ୍ୟାଳୟରୁ ଫେରି ମାଆକୁ କହିଲା, "ମା, ଆଜି ଆମ ବିଦ୍ୟାଳୟରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କଲୁ।" ମା କହିଲେ, "ସେଠି କ'ଣ କ'ଣ କଲ?" ସାନୁ ଉତ୍ତର ଦେଲା, ସେ ଗାନ୍ଧୀଙ୍କ ଫଟୋ ଚିତ୍ରରେ ଫୁଲମାଳ ଦେଲୁ, ଧୂପ ଦେଲୁ, ଚନ୍ଦନ ଦେଲୁ। ଗୁରୁଜୀ ଗୁରୁମା ମାନେ ତାଙ୍କ ବିଷୟରେ ବହୁତ ବହୁତ କଥା କହିଲେ। ମା କହିଲେ କି, ଖାଲି ପିଲାଦିନର କଥା କହିଲେ, ବଡ଼ ଦିନର କଥା କହିଲେ ନାହିଁ? ସାନୁ କହିଲା, "ହଁ ମା, ବଡ଼ ଦିନର କଥା ମଧ୍ୟ କହିଲେ। ତୁମେ ତାଙ୍କ ବଡ଼ ଦିନର କାହାଣୀଟିଏ କୁହ।" ମା କାହାଣୀ ଆରମ୍ଭ କଲେ। ସାନୁ ମନ ଦେଇ ଶୁଣିଲା। ଥରେ ଗାନ୍ଧିଜୀଙ୍କ ସ୍ତ୍ରୀ କସ୍ତୁରବା, ତାଙ୍କ ଦେହ ବେମାର ହୋଇଥିଲା। ତାଙ୍କୁ ଯେତେ ଔଷଧ ପଥି ଦେଲେ ଆଦୌ ଭଲ ହେଲା ନାହିଁ। ଗାନ୍ଧିଜୀ ଗୋଟିଏ ବହିରୁ ପଢ଼ିଥିଲେ ଯେ ଲୁଣ ବିନା ଖାଦ୍ୟ ଖାଇଲେ କିଛିଟା ରୋଗରୁ ଉପଶମ ମିଳେ। ତେଣୁ ସେ କସ୍ତୁରବାଙ୍କୁ ଲୁଣ ଖାଇବା ପାଇଁ ମନା କରିଥିଲେ। ଏକଥା ଶୁଣି କସ୍ତୁରବା ଅମଙ୍ଗ ହେଲେ। କହିଲେ କି ଲୁଣ ବିନା ଖାଦ୍ୟ ଆଦୌ ସୁସ୍ୱାଦୁ ଲାଗିବ ନାହିଁ। ସେ ବି ପୁଣି କହିଲେ ମହାତ୍ମା ଗାନ୍ଧୀକୁ କି ତୁମକୁ ଯେ କହିବ ଲୁଣ ଖାଇବା ପାଇଁ ମନା କଲେ, ତୁମେ କ'ଣ ଛାଡ଼ିଦେବ କି? ମହାତ୍ମା ଗାନ୍ଧୀ କହିଲେ କି ହଁ, ଡାକ୍ତର ବା ଚିକିତ୍ସକ ଯାହା କହିବେ ମୁଁ ମଧ୍ୟ ସେଇଆ କରିବି। ଦେହ ଭଲ ହେବା ପାଇଁକା ଡାକ୍ତରଙ୍କ କଥା ନିହାତି ମାନିବା ଦରକାର। ତାପରେ ଏକ କସ୍ତୁରବାଙ୍କ କଥା ଶୁଣି ଗାନ୍ଧିଜୀ ଚିନ୍ତିତ ହେଲେ। ସେ ମନେ ମନେ ଚିନ୍ତା କଲେ, ମୁଁ ଅନ୍ୟ ଲୋକକୁ କହିବା ଆଗରୁ ପ୍ରଥମେ ଆଗ ନିଜେ କରି ଦେଖାଇବା ଉଚିତ। ସେଇ ମୁହୂର୍ତ୍ତରୁ ସେ ଲୁଣ ଖାଇବା ବନ୍ଦ କରିଦେଲେ ଏବଂ ତାଙ୍କଠାରୁ ଦେଖି କସ୍ତୁରବା ମଧ୍ୟ ଲୁଣ ଖାଇବା ଛାଡ଼ିଦେଲେ। ଫଳରେ କିଛି ଦିନ ଗଲା ପରେ କସ୍ତୁରବାଙ୍କ ଦେହ ଭଲ ହୋଇଗଲା। ଶୁଣାଇବା ପରେ ମା କହିଲେ, "ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ। ସେ ଯାହା କହୁଥିଲେ ତାହା କରିକି ଦେଖାଉଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମରେ ସମଗ୍ର ଦେଶର ଲୋକ ତାଙ୍କ ସହିତ ସ୍ୱାଧୀନତା ସଂଗ୍ରାମ ଏକଜୁଟ ହୋଇ କାମ କରୁଥିଲେ।" ତେଣୁକରି ଏଥିରୁ ଆମେ କଣ ଶିଖିଲେ ପିଲାମାନେ? ଆମେ କହିବା ଆଗରୁ ସବୁ ନିଜେ ସେଇ କାମ କରିକି ଦେଖେଇବା, ଯେପରି ଅସହାୟ ଲୋକକୁ ସାହାଯ୍ୟ କରିବା, ରାସ୍ତାର ବାମ ପଟେ ଚାଲିବା, ମିଛ କହିବା ନାହିଁ, ଦୁଷ୍ଟ ହେବା ନାହିଁ କି ଅନବରତ ମୋବାଇଲ ଖେଳିବା ନାହିଁ। ଏହିପରି ଅନେକ କଥା ଅଛି। ଆମେ ଯାହାକୁ ଉପଦେଶ ଦବା, ସେଇ କାମଟାକୁ ପ୍ରଥମେ କରିକି ଦେଖେଇବା ଦରକାର। ହଉ, ଆଜି ତ ସମୟ ହେଇଗଲାଣି। ଆଉ ତୁମ ପାଇଁ ଗୋଟିଏ କାମ ଅଛି। ତୁମେ ଖବର କାଗଜ ହେଉ କିମ୍ବା କୌଣସି ବହିରୁ ହଉ କିମ୍ବା ନିଜେ ଚିତ୍ର ଆଙ୍କି କୋଉଠୁ ସଂଗ୍ରହ କରି ଗୋଟିଏ ମହାତ୍ମା ଗାନ୍ଧୀଙ୍କର ଫଟୋ ଚିତ୍ର ଆଣିବ। ଆଣିଲେ ଆମେ ପର କ୍ଲାସରେ ବହି ବିଷୟକୁ ଆଗେଇ ନେବା।